ଜୟ ଜଗନ୍ନାଥ ସାଙ୍ଗମାନେ, କିଛି ଅମୃତ ବଚନ ବିଷୟରେ ଆପଣମାନଙ୍କୁ କହିବି। ବହୁତ ବଢ଼ିଆ ଭିଡ଼ିଓଟି, ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ ସାଙ୍ଗମାନେ। ବହୁତ ବଢ଼ିଆ ଭିଡ଼ିଓଟି, ଅମୃତ ବଚନ ଏବଂ ଗୀତା ଜ୍ଞାନ କିଛି ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ କେବେ ଭୁଲେ ନାହିଁ। ଏଇଟା ହେଉଛି ନିରାଟ ସତ୍ୟ। ଯଦି ଆପଣମାନେ ଜୀବନରେ କିଛି ଭଲ କାମ କରିଛନ୍ତି ନା, ତାହେଲେ ଆପଣ ବଞ୍ଚିଥିବା ଯାଏ ବି ଆପଣଙ୍କୁ ଦୁନିଆରେ କିଛି ନା କିଛି ବହୁତ ଭଲ ଭାବରେ ବହୁତ ମାତ୍ରାରେ ଲୋକ ମନେ ପକାଇଥାନ୍ତି, ଏବଂ ଆପଣ ଚାଲିଯିବା ପରେ ବି ଆପଣଙ୍କ ଭଲ କାମ ଏବଂ ସମାଜ ସବୁବେଳେ ଆପଣଙ୍କୁ ନାଁକୁ ଯୁଗେ ଯୁଗେ ପାଇଁ ମନେ ରଖିଥାଏ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବା ବେଳେ ସଭିଏଁ ଆପଣଙ୍କୁ ଭଲ ପାଉଥିବେ ଏବଂ ମୃତ୍ୟୁ ପରେ ବି ଭଲ ପାଉଥିବେ। ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିଥିବେ। ଏହି ହେଉଛି ନିରାଟ ସତ୍ୟ ଏବଂ ଅତୁଟ ବଚନ, ଅମୃତ ବଚନ। ଗୀତା ପରି ଜ୍ଞାନ ନାହିଁ, ଗୀତା ପରି ପୋଥି ନାହିଁ, ଗୀତା ପରି ମନ୍ତ୍ର ଉଚ୍ଚାରଣ ନାହିଁ। ଗୀତାରେ ଲେଖାଯାଇଥିବା ପ୍ରତ୍ୟେକଟି ଶବ୍ଦ ଜ୍ଞାନ, ସମୃଦ୍ଧି, ବୁଦ୍ଧି ଆଦି ଅନନ୍ତ ଏବଂ ଶ୍ରୀହରି ଏବଂ ନାମ। ଗୀତା ପରି ଜ୍ଞାନ ନାହିଁ। ସେହିପରି ମନ୍ତ୍ର ମଧ୍ୟରେ ଗାୟତ୍ରୀ ପରି ମନ୍ତ୍ର ଶ୍ରେଷ୍ଠ ନାହିଁ। ସେହିପରି ଗଙ୍ଗା ପରି ତୀର୍ଥ ନାହିଁ। ଆମେ ଯେତେ ବି ପାପ, ଯେତେ ବି ଯାହା ବି ଆମ ମନରେ ଗର୍ବ, ଅହଙ୍କାର, ପାପ ଯାହା ବି ଥିବ ନା କାହିଁକି, ଆମେ କେବଳ ଥରେ ମାତ୍ର ଗଙ୍ଗା ପରି ତୀର୍ଥ ଯିବା ଯଦି ନା, ତାହେଲେ ଆମର ସାଧନା ନିଶ୍ଚିନ୍ତ ଭାବରେ ପୂରଣ ହୋଇଯାଇଥାଏ ସାଙ୍ଗମାନେ। ସେହିପରି ଗାଈ ପରି ସେବକ ଏଇ ଦୁନିଆରେ କିଛି ବି ନାହିଁ। ଯଦି ଆପଣମାନେ ଗୋଟିଏ ଗାଈ ପରି ଏବଂ ଗୋଟିଏ ଗାଈକୁ ରଖି ତାକୁ ସେବା କରୁଛନ୍ତି ନା, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କୋଟି କୋଟି ପୁଣ୍ୟର ଅନୁଭୂତି ଏବଂ କୋଟି କୋଟି ପୁଣ୍ୟ ମିଳିବ। ଏ ହେଉଛି ନିରାଟ ସତ୍ୟ। ସେହିପରି ସତ୍ୟ ପରି ଧର୍ମ ନାହିଁ। ଆପଣ ଯଦି ସତ କଥା କହୁଛନ୍ତି ଏବଂ ସତ୍ୟ ପଥରେ ଚାଲୁଛନ୍ତି ନା, ତାହେଲେ ସତ୍ୟ ପରି ଧର୍ମ, ତାଠାରୁ ବଡ଼ ଧର୍ମ ଆଉ ଏ ଜଗତରେ ନାହିଁ। ସେହିପରି ମିଥ୍ୟା, ସେହିପରି ମିଥ୍ୟା ପରି ତୁଳସୀ ପରି ପବିତ୍ର ପତ୍ର ନାହିଁ। ତୁଳସୀ ପରି ପବିତ୍ର ଶକ୍ତି କେହି ନାହିଁ। ତୁଳସୀ ପରି ପୁଣ୍ୟ ଏବଂ ମହା ଶୋଭିତ ପତ୍ର ନାହିଁ। ତୁଳସୀ ସବୁଠାରୁ ବହୁତ ଭାଗ୍ୟବାନ ଏବଂ ବହୁତ ଭାଗ୍ୟଶାଳୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଥାରେ ହିଁ କେବଳ ତୁଳସୀ ପତ୍ର ହିଁ ପ୍ରଥମେ ପୂଜା ପାଇଥାଏ। ସେହିପରି ରୁଦ୍ରାକ୍ଷ ପରି ଫଳ ଜମା ନାହିଁ। ଯଦି ଆପଣମାନେ ରୁଦ୍ରାକ୍ଷ ପରି ଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କିଛି ଭଲ କାମ କରନ୍ତୁ।